ବର୍ଷରେ ଗଲାଣି 76 ଜୀବନ 60 ଆହତ 51 ଜଣ ଦିବ୍ୟାଙ୍ଗ ଏ ହେଉଛି 16 ନମ୍ବର ଜାତୀୟ ରାଜପଥର 13 କିଲୋମିଟର ସେହି କାଳ ରାସ୍ତା ଯେଉଁଠି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ଗତ 3 ବର୍ଷରେ ଗଲାଣି 76 ଜୀବନ ଏମିତିକି ଗାଡ଼ି ଧକ୍କାରେ 51 ଜଣ ଦିବ୍ୟାଙ୍ଗ ପାଲଟି ଯାଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି 2015 ମସିହା ଅକ୍ଟୋବର 29 ତାରିଖରେ ବ୍ରହ୍ମପୁର ଉପକଣ୍ଠ ରପା ନିକଟ ରାଜପଥରେ ଗୋଟିଏ ଟ୍ରକ୍ ଏକାସଙ୍ଗେ 7 ଜଣଙ୍କୁ ଦଳି ଦେଇଥିଲା ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ସୀମାନ୍ତରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ 185 କିଲୋମିଟର ଏହି ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଆଜି ପର୍ଯ୍ୟନ୍ତ କନିସି ଅଞ୍ଚଳରେ ଭଲ ଓଭର୍ ବ୍ରିଜ୍ଟିଏ ହୋଇପାରିଲା ନାହିଁ ପାଖାପାଖି 70 ଖଣ୍ଡ ଗାଁ ଲୋକେ ଏହି କନିସି ମାର୍କେଟ ଉପରେ ନିର୍ଭର କରନ୍ତି ଯାହାକି ଜାତୀୟ ରାଜପଥ ନିକଟରେ ରହିଛି ମାର୍କେଟ ଯିବା ଆସିବାକୁ ହେଲେ ମୁଖ୍ୟ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ ଆଉ ଘଟେ ଦୁର୍ଘଟଣା ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ସତ୍ତ୍ୱେ ପଦକ୍ଷେପ ନେଉନି ପ୍ରଶାସନ ବର୍ତ୍ତମାନ ତ ହଳଦିଆ ପଥରୁ ଆମର ଗିରିସୁଲା ବର୍ଡର 13 କିଲୋମିଟର ଏଇ 13 କିଲୋମିଟରରେ ପ୍ରତିଦିନ ଛୋଟ ବଡ଼ ଏକ୍ସଟେଣ୍ଡ ହେଉଛି ଏଥିରେ ଜାତୀୟ ରାଜପଥ 16 କଡ଼ରେ ଏଇ ବିଗତ ଦିନରେ 2015 ଅକ୍ଟୋବର 29 ତାରିଖରେ ରଣ୍ଡା ଛକରେ ପୁରା 7 ଜଣଙ୍କୁ ବଳି ଦେଇଦେଲେ ସେଇ ଟାଇମ୍ରେ ଏଇ ଗଞ୍ଜାମ ଜିଲ୍ଲାପାଳ ନିଜେ ରହିଲେ ଏବଂ ସିଏ ମଧ୍ୟ ଅନୁଭବ କଲେ ଯେ ଏଠାରେ ପ୍ରକୃତରେ ଗାଡ଼ି ଏକ୍ସିଡେଣ୍ଟ ହେଉଛି ସବୁକିଛି ଏତା ହେଉଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଓଭରବ୍ରିଜ୍ ପାଇଁ ସ୍ୱର ଉତ୍ତୋଳନ ହେଲେ ମଧ୍ୟ ଏଇ ରାସ୍ତା କଡ଼ରେ ପ୍ରତିଦିନ ମନ୍ତ୍ରୀଠାରୁ ଆରମ୍ଭ କରିକିରି ଉଚ୍ଚ ପଦସ୍ଥ ଅଫିସରମାନେ ଯାତାୟାତ କରନ୍ତି ଏଇ ପ୍ରତିଦିନ ଜୀବନ ଯାଉଛି ଯାହାଫଳରେ କି ଏଇ ଠିକାଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟ ଯୋଗୁଁ ଏଇ ରାସ୍ତା ଯେଉଁ ଓଭରବ୍ରିଜ୍ କାମ ଚାଲିଛି ତାର ଉଭୟ ପାର୍ଶ୍ୱ ଖାଲ ଢେପ ଆଉ ଏଇଠି ଯେଉଁ ରାସ୍ତାରେ ଯିବା ଆସିବା ହେଉଛନ୍ତି ପ୍ରତିଦିନ ଛଟମଟିଆ ଦୁର୍ଘଟଣା ହେଉଛି ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଇଏ ମାଧ୍ୟମରେ ଇଏ ଯେଉଁ ଦୁର୍ଘଟଣା ରୋକାଯାଉ ଏଠି ଆମର ବି ଓଭରବ୍ରିଜ୍ ଗୋଟେ ଦେଲେ ଏ କନିସ ଛକରେ ସାଧାରଣ ବ୍ୟବସାୟୀ ସାଧାରଣ ଯେଉଁ ଉପଭୋକ୍ତା ବିଶେଷ ଉପକୃତ ହେବେ 16 ନମ୍ବର ଜାତୀୟ ରାଜପଥର କନିସିଠାରୁ କିଛି ଦୂରରେ ରହିଛି ହଳଦିଆ ପଦର ଅନ୍ୟପଟେ ହଳଦିଆ ପଦର ନିକଟରେ ଗୋଟିଏ ଓଭରବ୍ରିଜ୍ କାମ ଚାଲିଛି କିନ୍ତୁ ସରିବାର ନାଁ ନେଉନାହିଁ ଦୁଇ ପାର୍ଶ୍ୱରେ ରାସ୍ତା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଯିବା ଆସିବା କଷ୍ଟକର ଅନେକ ସମୟରେ ଏଠାରେ ଘଟୁଛି ଦୁର୍ଘଟଣା ରାସ୍ତା କଡ଼ରେ ସୁରକ୍ଷା ବାଡ଼ ଲଗାଇବା ନିୟମ ଥିଲେ ମଧ୍ୟ ଠିକା ସଂସ୍ଥାର ବେଖାତିର 2002 ମସିହାରୁ ଆମେ ହନ୍ତସନ୍ତ ହେଲୁଣୁ କନିସି ବାସିନ୍ଦା ନୁହଁ ଏ ପୁରା 50 ଖଣ୍ଡ ଗାଁକୁ ଧରିକିରି ଆମର ଯେଉଁ ଜନବସତି ଏଇଟା ହେଲା ପେଣ୍ଠ ଏ ପେଣ୍ଠରେ ପ୍ରଥମେ NH5 ଯେଉଁ ଭୁଲ କରିଛି ତାର ସମ୍ପ୍ରସାରଣ ବେଳେ ତା ଅକଥନୀୟ ଏଠି ନିହାତି ଓଭରବ୍ରିଜ୍ ଆବଶ୍ୟକ ଏ ଯେଉଁ 50 ଖଣ୍ଡ ଗାଁରେ ଇଏ ପେଣ୍ଠ କନିସି ହାଟ ଲୋକଙ୍କର ଯେଉଁ ଗମନାଗମନ ଯାତାୟାତ ଅବାଧ ପ୍ରବେଶ ସମସ୍ତଙ୍କର କ'ଣ ସତ୍ଜ୍ଞାନ ଥାଉଛି କି ନା ସେତେ କ'ଣ ସଚେତନତା ଅଛି ସମସ୍ତେ କ'ଣ ଜାଣିଛନ୍ତି ଆମେ ତ ପଲ୍ଲୀ ଗାଁର ଲୋକ ନା ଗ୍ରାମ ପଞ୍ଚାୟତର ଲୋକ ନା ଗ୍ରାମ ପଞ୍ଚାୟତ ଯାଇ NH ଯାଇଛି ନା NH ନିହାତି ଆବଶ୍ୟକ ଓଭରବ୍ରିଜ୍ ନିହାତି ଆବଶ୍ୟକ ପ୍ରଶ୍ନ ଉଠୁଛି କେବେ ମରଣ ଜନ୍ତାରୁ ମିଳିବ ମୁକ୍ତି କେବେ କନିସି ନିକଟରେ ହେବ ଓଭରବ୍ରିଜ୍ କେବେ ହଳଦିଆ ପଦରେ ସରିବ ଓଭରବ୍ରିଜ୍ କାମ ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍